ମାମା ମାମା ପିଇସି ନାନୀ କେତେବେଳେ ଆସିବେ ଆଉ ସିଦି କେତେବେଳେ ଆସିବ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ତୁ ବ୍ୟସ୍ତ ହନି, ସେମାନେ ଆସୁଥିବେ, ତୁ କାହିଁ ବ୍ୟସ୍ତ ହଉଛୁ, ସେ ଆସିଯିବେ। ପିଇସି ପିଇସି ମାମା ପିଇସି ତ ସାନ ବୋଉଙ୍କ ଏଠି ପଳେଇଲେ, ଆମ ଘରକୁ ଆସିଲେନି। ତୁ ବ୍ୟସ୍ତ ହନି ରେ ମା, ପିଇସି ଯାଇଛନ୍ତି ଆଗେ ତୁ ସାନ ବାପାଙ୍କୁ ବାନ୍ଧିବା ପାଇଁ, କାହିଁକିନା ତୁ ସାନ ବାପା ବହୁତ ବଡ ଅଫିସର ନା, ସେଠି ବାନ୍ଧିକି ଆସିଲେ ତାପରେ ତ ବାପାଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିବେ, ଆଉ ତୁ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁ ହେଲା। ମାମା ପିଇସି ତ ଏଯାଏ ଆସୁନାହାନ୍ତି, ମୁଁ ଯାଉଛି ସାନ ବୋଉଙ୍କ ଘରକୁ ଭାଇକି ଡାକିକି ନେଇ ଆସିବି, ଏଇଠି ରାକ୍ଷୀ ବାନ୍ଧିବି। ହଉ ତାହେଲେ ଠିକ ଅଛି, ତୋ ଭାଇ ଯଦି ଆସୁନି ତୁ ଯା ତାକୁ ଡାକି ଆଣିବୁ, ଏଇଠି ରାକ୍ଷୀ ବାନ୍ଧି ଦବୁ ହେଲା। ଯା, ମୁଁ ରାକ୍ଷୀ ଥାଳି ରେଡି କରିକି ରଖିଥିବି ହେଲା। ଯା କାଜୁ ନେ, କାଜୁ ଖାଇଦେ। ପିଇସି ପିଇସି ଆମ ଘରକୁ ଆସ, ମୁଁ ଭାଇକୁ ରାକ୍ଷୀ ବାନ୍ଧିବି। ଆରେ ତୁ ତୁ ଏଠି କଣ ପାଇଁ ଆସିଛୁ? ତୁ ଯାଉନୁ ତୋ ମାମୁ ପୁଅକୁ ରାକ୍ଷୀ ବାନ୍ଧିବୁ, ଏଠି ସେ ଯାଇପାରିବନି ରାକ୍ଷୀ ବାନ୍ଧିବାକୁ, ମୁଁ ଆସିଛି ମୋ ଭାଇକି ରାକ୍ଷୀ ବାନ୍ଧିବାକୁ, ମୁଁ ତମ ଘରକୁ ଯାଇପାରିବିନି, ଯା ଏଠୁ ଶୀଘ୍ର ଗେଟ୍ ଆଉଟ୍। ଆରେ ତତେ ତୋ ମା ପଠେଇଛି ନା ରାକ୍ଷୀ ବାନ୍ଧିବାକୁ, କାହିଁକି ନା ମୋ ଠାରୁ ତୁ ବହୁତ ପଇସା ଝଡେଇବୁ। ଯା ଯା ଯା, ତୋ ମା କହିଦବୁ ଏଠି କିଛି ରାକ୍ଷୀ ବନ୍ଧାବନ୍ଧି ହେଇପାରିବନି, ଆସିଲା ପଇସା ଝଡିବାକୁ, ଦେଖିଲା ତ ପିଇସି ପାଖରେ ବହୁତ ପଇସା, ଶିଖେଇ ସାଖେଇକିନା ପଠେଇଦେଲା ଝିଅକୁ, ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିକିନା ପଇସା ନେଇକି ଆସିବୁ, ଆଉ ଆମ ରାକ୍ଷୀ ବାନ୍ଧିବାର ନାହିଁ, ପଇସା ଦବାର ନାହିଁ, ଯା। ଆରେ କଣ ହେଲା ମୋ ଝିଅର? ମୋ ଝିଅ କାହିଁକି କାନ୍ଦୁଛି? କଣ ହେଇଛି ରେ ମା? ପିଇସି ମନା କଲେ ଭାଇ ଆସିବନି, ମୋର କାହିଁକି ଭାଇ ନାହିଁ? ଆରେ ପିଇସି ସେମିତି କହୁଥିବେ, ପିଇସି ଛାଁ ଆସିବେ, ତୁ ବ୍ୟସ୍ତ ହନି, ମନ ଦୁଃଖ କରେନି। କାହିଁକି ପ୍ରଭୁ ମତେ ପୁଅଟିଏ ଦେଲନି, ଆଜି ଯଦି ମୋର ପୁଅଟିଏ ଥାନ୍ତା, ମୋ ଝିଅ ତା ହାତରେ ରାକ୍ଷୀ ବାନ୍ଧି କେତେ ଖୁସି ହେଇଥାନ୍ତା। ଆରେ କଣ ହେଇଛି? ମା ଛୁଆ କାହିଁକି ଏତେ ଜୋର କାନ୍ଦୁଛ? କଣ ହେଲା? ମୋ ଝିଅ କଣ ଏଯାଏ ଆସିନି ନା କଣ? ମା, ବର୍ଷା ଆସିଛନ୍ତି, ଦିଅରଙ୍କ ଘରେ ଅଛନ୍ତି, ଝିଅ ଯାଇଥିଲା ଡାକିବା ପାଇଁ, କିନ୍ତୁ ବର୍ଷା ତାକୁ ସିଧା ସିଧା ମନା କରିଦେଲେ, ଆସିବନି। କଣ ପାଇଁ? କହିଲେ ଯା ତୋ ଭାଇ କି ତୁ ବାନ୍ଧିବୁ, ଇଏ ତୋର ଭାଇ ନୁହଁ, ତାଙ୍କର ପଇସା ଅଛି ବୋଲି ସେ ମୋ ଝିଅକୁ ଆଜି ଅପମାନ କଲେ, ମତେ ସେଟା ଭଲ ଲାଗିଲାନି ମା। ଆସ ପଳିଆ, ତୁ ବହୁତ ସାଧାରଣ ବୋହୁ, ମୁଁ ତତେ କେମିତି କହିବି, ଆଜିକାଲିର ସମ୍ପର୍କ ଭଲ ପାଇବାର ନୁହଁ, ଏ ହଉଛି ପଇସାର ସମ୍ପର୍କ, କାହା ପାଖରେ କେତେ ପଇସା ଅଛି, ଗରିବକୁ କେହି ପଚାରନ୍ତିନି, ପଇସା ଥିବା ଲୋକକୁ ସମସ୍ତେ ପଚାରନ୍ତି। ମୁଁ ସିନା ଝିଅ ଜନ୍ମ କରିଛି, କିନ୍ତୁ ମୋ ଝିଅ ଭଲ ମନ୍ଦ କିଛି ବୁଝି ପାରୁନି, ତା ସାନ ଭାଇ ପାଖରେ ପଇସା ଅଧିକ ଅଛି ବୋଲି ସେ ସେଠିକି ଚାଲିଗଲା, ମତେ ବି ଏକଥା ବହୁତ ଖରାପ ଲାଗୁଛି। ଏଇ ସବୁ କାରଣ ପାଇଁ ଗୋଟେ ମା ଟିଏ ସବୁବେଳେ ପୁଅ ଜନ୍ମ କରିବାକୁ ଇଚ୍ଛା କରୁଛି, ନହେଲେ ଝିଅ ମାନେ କଣ ପୁଅ ମାନଙ୍କ ଠାରୁ କୋଉଥିରେ କମ କି? ଏ କଣ ପିଇସି କଣ ତାଙ୍କ ଝିଆରୀଙ୍କ ସାଙ୍ଗରେ ଯାହା କଲେ ଠିକ କଲେ? ଯଦି ହଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।